ଆରପାରିରେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମାଆଙ୍କ ସ୍ମୃତିରେ ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭାବପ୍ରବଣ ନୋଟ୍ ସେୟାର କରିଛନ୍ତି। ଗତ କିଛିଦିନ ହେଲା ଅଭିନେତା ଅକ୍ଷୟ କୁମାରଙ୍କ ମା ବହୁତ ଅସୁସ୍ଥ ଥିଲେ। ନିକଟରେ ଅକ୍ଷୟ ଫିଲ୍ମ ସୁଟିଂ ଛାଡ଼ି ଲଣ୍ଡନରୁ ମୁମ୍ବାଇ ଫେରିଥିଲେ। ପରେ ଅକ୍ଷୟ ମା ଅରୁଣା ଭାଟିଆଙ୍କୁ ଆଇସିୟୁରେ ଭର୍ତ୍ତି କରାଇଥିଲେ। ହେଲେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଥିବା ନେଇ ନିଜେ ଅକ୍ଷୟ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅକ୍ଷୟ ତାଙ୍କର ପୋଷ୍ଟରେ ଲେଖିଛନ୍ତି, ସେ ମୋର କୋର୍ ଥିଲେ। ଆଜି ମୁଁ ଏତେ ଯନ୍ତ୍ରଣା ଅନୁଭବ କରୁଛି ଯାହାକୁ ସହ୍ୟ କରାଯାଇପାରିବ ନାହିଁ। ଆଜି ମୋ ମା ଶ୍ରୀମତୀ ଅରୁଣା ଭାଟିଆ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ଏହି ଜଗତ ଛାଡ଼ିଛନ୍ତି। ସେ ମୋ ବାପାଙ୍କ ସହିତ ଅନ୍ୟ ଏକ ଦୁନିଆରେ ଅଛନ୍ତି। ଆମ ପରିବାର ବର୍ତ୍ତମାନ ଏକ କଷ୍ଟଦାୟକ ସମୟ ଦେଇ ଗତି କରୁଥିବାରୁ ଆମେ ଆପଣଙ୍କର ପ୍ରାର୍ଥନା ଆବଶ୍ୟକ କରୁଛୁ। ଅକ୍ଷୟ କୁମାରଙ୍କର ଏହି ପୋଷ୍ଟରେ ପ୍ରଶଂସକଙ୍କ ସହ ସେଲିବ୍ରିଟିମାନେ ମଧ୍ୟ ଅଭିନେତାଙ୍କ ମାଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମଙ୍ଗଳବାର ଅକ୍ଷୟ କୁମାର ତାଙ୍କ ମା ଅସୁସ୍ଥ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏପରିକି ତାଙ୍କର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିବାକୁ ପ୍ରଶଂସକଙ୍କୁ ଅନୁରୋଧ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅରୁଣା ଭାଟିଆଙ୍କ ଦେହାନ୍ତ ହୋଇଛି। ପରେ ଏହି ଦୁଃଖଦ ଘଟଣାକୁ ନିଜେ ଅକ୍ଷୟ ଟ୍ୱିଟର କରି ପ୍ରଶଂସକଙ୍କ ସହ ଖବର ସେୟାର କରିଛନ୍ତି। ଏହାପରେ ବଲିଉଡ୍ର ବହୁ ଜଣାଶୁଣା ବ୍ୟକ୍ତି ଓ ଅକ୍ଷୟ କୁମାରଙ୍କ ଫ୍ୟାନ୍ମାନେ ସୋସିଆଲ ମିଡିଆ ମାଧ୍ୟମରେ ଅକ୍ଷୟ ଓ ତାଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ତା ସହ ବଲିଉଡ୍ର ବହୁ ଚର୍ଚ୍ଚିତ ବ୍ୟକ୍ତି ଏବେ ଶ୍ରୀମତୀ ଅରୁଣା ଭାଟିଆଙ୍କ ଶେଷଯାତ୍ରାରେ ସାମିଲ ହୋଇଛନ୍ତି।